ଦର୍ଶକ ବନ୍ଧୁ, ଆପଣମାନେ ଫିଲ୍ମରେ ନିଶ୍ଚୟ ଦେଖିଥିବେ ହଜାରେ ବର୍ଷର ମମି ପୁଣି ଜୀଇଁଉଠି କଥା କହିଥାଏ। ଥରେ ଚିନ୍ତା କଲେ ବାସ୍ତବରେ ଯଦି ଏମିତି ଘଟେ ତେବେ ଅବସ୍ଥା କ'ଣ ହେବ? ନିଶ୍ଚିତ ଭୟରେ ଦେହ ଶୀତେଇ ଉଠିବ। କିନ୍ତୁ ବ୍ରିଟେନରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଏଠାରେ ହଜାର ହଜାର ବର୍ଷ ଧରି ସଂରକ୍ଷିତ ରଖାଯାଇଥିବା ଏକ ମମିରୁ ଅଜବ ଶବ୍ଦ ଆସୁଛି, ଯାହାକୁ ବୈଜ୍ଞାନିକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ବୈଜ୍ଞାନିକମାନେ ଏହି ଶବ୍ଦ ରେକର୍ଡ କରିଛନ୍ତି। ବ୍ରିଟେନର ଲିଡ୍ସ ସିଟି ମ୍ୟୁଜିୟମରେ ଏକ ମମି ସଂରକ୍ଷିତ ରଖାଯାଇଛି, ଯାହାର ନାମ ନେସିୟାମୁନ। 3000 ବର୍ଷ ପୂର୍ବେ ଏହି ମମି ମିଶରର ରାଜା ଫେରୋ ରାମସେ 11ଙ୍କ ପୂଜାରୀଙ୍କର। ଏକ ରିପୋର୍ଟ ଅନୁଯାୟୀ, ଏହି ପୂଜାରୀ ରାଜାଙ୍କୁ ସମସ୍ତ ଖବର ଦେଉଥିଲେ। ଏହା ବ୍ୟତୀତ ଧାର୍ମିକ ଗୀତ ଗାଇ ରାଜାଙ୍କୁ ଶୁଣାଉଥିଲେ। ବୈଜ୍ଞାନିକ ଡେଭିଡ୍ ହେୱାର୍ଡ କହନ୍ତି, ଯେତେବେଳେ ପବନ ହୁଏ, ଏହି ମମିରୁ ଅଜବ ଶବ୍ଦ ଆସେ। ଏଥିପାଇଁ ସେ ଏହି ଶବ୍ଦକୁ ରେକର୍ଡ କରି ରଖିଛନ୍ତି। ପ୍ରଥମେ ମମିର ଗଳାର ସିଟି ସ୍କାନ କରିଥିଲେ ଏବଂ ଥ୍ରୀଡି ପ୍ରିଣ୍ଟରରେ ଭୋକାଲ କାର୍ଡ ତିଆରି କରିଥିଲେ। ପରେ ଜାଣିବାକୁ ପାଇଲେ ମମିରୁ ମିଶର ଦେଶର କଥା ପରି ଶବ୍ଦ ଆସୁଛି। ଏହି ଶବ୍ଦର ରେକର୍ଡିଂ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସିଟି ସ୍କାନରେ ଜଣାପଡ଼ିଥିଲା ମମିର ଜିଭର କିଛି ଅଂଶ ନଥିଲା। କିନ୍ତୁ କାହିଁକି ନାହିଁ ସେ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।